ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଅନ୍ୟତମ ଦୋଷୀ ଯିଏ ଅଛନ୍ତି ବିନୟ, ତ ମୁଁ ତାଙ୍କ କଥା କହିବି। ସେ ଯେଉଁ ଚିଠି ଲେଖିଛନ୍ତି ତାଙ୍କ ମାଆଙ୍କ ପାଖକୁ, ତାଙ୍କ ସାଙ୍ଗମାନଙ୍କ ପାଖକୁ ବି ସେ ଲେଖିଛନ୍ତି ଯେ ସେଦିନ ରାତିରେ ଘଟିଥିବା ଘଟଣା ବିଷୟରେ। ବିନୟ ଯିଏ ସେ ଜଣେ ଜିମ୍ ଟ୍ରେନର୍, ତାଙ୍କର ପର୍ସନାଲ୍ ଲାଇଫ୍ରେ ଥିଲେ। 2012ରେ ହୋଇଥିବା ଡିସେମ୍ବର 16 ତାରିଖରେ ନିର୍ଭୟା ଗଣଦୁଷ୍କର୍ମରେ ସେ ଅନ୍ୟତମ ଦୋଷୀ ଥିଲେ। ତ ବର୍ତ୍ତମାନ ସେଇ କାଣ୍ଡକୁ ନେଇକି ବର୍ତ୍ତମାନ ସେ ପୁରା ଦୁଃଖିତ ଅଛନ୍ତି ବା ଅନୁତପ୍ତ ଅଛନ୍ତି। ଆଉ ଯେତେବେଳେ ତାଙ୍କ ମାଆ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ ଜେଲ୍କୁ, ତ ସିଏ ବହୁତ ଜୋରରେ ତାଙ୍କୁ ଧରି ଭୁ ଭୁ ହୋଇ କାନ୍ଦିଥିଲେ। ବର୍ତ୍ତମାନ ବି ସେ ବହୁତ ମାନେ ପ୍ରେସର୍ ମାନେ ଗୋଟେ ଅଛନ୍ତି। ତ ପ୍ରତ୍ୟେକ ଟାଇମ୍ ସେ ବର୍ତ୍ତମାନ ଅନୁତପ୍ତ ଅଛନ୍ତି ଯେ ମୁଁ କାହିଁକି ଏମିତି କଲି। ତାଙ୍କ ମାଆଙ୍କୁ ବି ସେ କହିଛନ୍ତି, ତୁ ଏମିତି ପୁଅ କେବେ ବି ଜନ୍ମ କରିବୁ ନାହିଁ, ମୁଁ ଦୁଃଖିତ ତୋ ଗର୍ଭରୁ ମୁଁ ଏମିତି ପୁଅ ଜନ୍ମ ହେଲି ଆଉ ଏମିତିଆ କାଣ୍ଡ କଲି ବୋଲି। ତାଙ୍କ ସାଙ୍ଗମାନଙ୍କୁ ବି କହିଛନ୍ତି କୌଣସି ଲାଇଫ୍ରେ ଏମିତି ଭୁଲ କାମ କରିବନି ଯାହା ପଛରେ ପସ୍ତେଇବାକୁ ପଡ଼ିବ। ତ ମୁଁ ରହିବି କି ନାହିଁ ସେ କଥା ମୁଁ ବି ଜାଣିନି, କିନ୍ତୁ ମୋ ଭୁଲ ପାଇଁ ମୁଁ ନିଶ୍ଚିତ ଭାବରେ ଦଣ୍ଡ ପାଇବି ବୋଲି ବିନୟ ଏବେ କହିଛନ୍ତି। ଗୋଟେ କଥା ଉଠୁଛି ଏବେ, ତ ମାନେ ନିର୍ଭୟା କେସ୍କୁ ହେଇଗଲାଣି ଅଲରେଡ଼ି 8 ବର୍ଷ। 8 ବର୍ଷ ପୂର୍ବରୁ ଆମେ କୌଣସି ବି ମିଡ଼ିଆରେ ଆମେ କେବେ ବି ଶୁଣିନି 4 ଜଣ ତାଙ୍କର ଭୁଲ ପାଇଁ ଅନୁତପ୍ତ ରହିଛନ୍ତି। ଆଉ 3 ଜଣ କଥା ତ କହି ହେବନି, ବିନୟ କଥା ଏବେ ଶୁଣାଯାଉଛି, ବଟ୍ ସେ 3 ଜଣ କଥା ତ ଏପର୍ଯ୍ୟନ୍ତ ସେମାନେ ତାଙ୍କର ଭୁଲ ହେଇଛି କ'ଣ ଅନୁତପ୍ତ, ସେ କୌଣସି ନ୍ୟୁଜ୍ ଆସିନି ବର୍ତ୍ତମାନ ସୁଦ୍ଧା। ତ ବର୍ତ୍ତମାନ ସୁଦ୍ଧା ସେମାନେ ଖାଲି ଡ୍ରାମା କରି ଚାଲିଛନ୍ତି, କେମିତି ଆଗକୁ ବଞ୍ଚି ଚାଲିବେ ଡ୍ରାମା କରି ଚାଲିଛନ୍ତି। ମୁକେଶ ସିଂ କଥା ତ ଜାଣିଥିବେ ଆପଣମାନେ, ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି ମୁକେଶ କେଉଁଭଳିଆ ଡ୍ରାମା କରି ଚାଲିଛନ୍ତି। ସେହିପରି ଆମର ରହିଛନ୍ତି ପବନ, ଯିଏ ସିଏ ବି ତ ତାଙ୍କର ବୟସ ହେଇନି ବୋଲି ଡ୍ରାମା ଚଲେଇଛନ୍ତି। ତ ଆଉ ଜଣେ ଯିଏ ଅକ୍ଷୟ ସିଂ ରହିଛନ୍ତି, ଅକ୍ଷୟ ତ ସିଏ ତ ଯାହା କରୁଛନ୍ତି ତାଙ୍କ ସ୍ତ୍ରୀଙ୍କୁ ବି ଲଗେଇ ଦେଉଛନ୍ତି ସେଥିରେ। ତ ଆଜି ଯେଉଁ ଶୁଣାଣି ଥିଲା ଆମର ମୁକେଶ ସିଂର, ବଟ୍ ଆଜି ସୁପ୍ରିମକୋର୍ଟ ଶୁଣାଣି ଦେଇନାହାନ୍ତି, ସେଇଟାକୁ ସ୍ଥଗିତ ରଖିଛନ୍ତି। ବଟ୍ ଫେବୃଆରୀ 1ରେ ଏପର୍ଯ୍ୟନ୍ତ ବି ଅନିଶ୍ଚିତ ରହିଛି ଯେ ଫେବୃଆରୀ 1ରେ ଫାଶୀ ହେଉଛି କି ନାହିଁ, କୌଣସି ମାନେ ନ୍ୟୁଜ୍ ଆସିପାରୁନି ବର୍ତ୍ତମାନ ସୁଦ୍ଧା। ତ ଲାଗୁଛି 90% ଲାଗୁଛି ନାହିଁ, ଫେବୃଆରୀ 1ରେ ହିଁ ହେବନି, କାରଣ ସମ୍ବିଧାନରେ ନିୟମ ଅଛି, ସୁପ୍ରିମକୋର୍ଟରେ ଯେଉଁଟା ନିୟମ ଅଛି ଆମର, ତ ଶୁଣାଣି ପରେ 7 ଦିନ ଟାଇମ୍ ଦିଆଯାଏ ସଜା ଦେବା ପାଇଁ। ବଟ୍ ଏଠି ତ ଆଉ 4 ଦିନ ମାତ୍ର ରହିଛି, ତ 4 ଦିନରେ କ'ଣ ସଜା ଦେବେ, କ'ଣ ସମ୍ବିଧାନର ନିୟମ ବଦଳିଯିବ ଏମାନଙ୍କ ପାଇଁ, ତ ସେ କଥା କାହାକୁ ବି ଜଣା ନାହିଁ, ସେଇଟା ଫେବୃଆରୀ 1ରେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ବିନୟଙ୍କର ଏହିସବୁ କଥା ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। ରହୁଛି, ନମସ୍କାର।